ମୋ ସ୍ୱାମୀ ମତେ ଫେରାଇ ଦିଅ। ବ୍ରହ୍ମପୁରରେ ତିନି ଦିନ ଧରି ସ୍ୱାମୀ ଘର ଆଗରେ ଅହରାତ୍ର ଧାରଣାରେ ସ୍ତ୍ରୀ ଶ୍ୱଶୁରଙ୍କୁ ରୋକଠକ ଶୁଣାଇଥିଲେ, ବୋହୂ ଭଳି ଘରକୁ ନିଅ ନହେଲେ ଧାରଣାରୁ ଉଠିବି ନାହିଁ। ତିନି ଦିନର ହାଇ ଡ୍ରାମା ପରେ ଦାବି ଶୁଣିବାକୁ ବୋହୂ ପାଖକୁ ଆସିଲେ ଶ୍ୱଶୁର, ଆଉ ତାପରେ ଶ୍ୱଶୁର ବୋହୂଙ୍କ ମଧ୍ୟରେ ଚାଲିଲା କଥା କଟାକଟି। କୋର୍ଟ ମ୍ୟାରେଜ କଥାକୁ ମଧ୍ୟ ମାନିଛନ୍ତି ପରିବାର। ସେହିପରି ତିନି ଦିନ ପରେ ଗଣମାଧ୍ୟମ ସାମ୍ନାକୁ ଆସିଲେ ସ୍ୱାମୀ ଡାକ୍ତର ସୁମିତ ସାହୁ, କହିଛନ୍ତି ସେପ୍ଟେମ୍ବର 7, 2020ରେ ସେ ତପସ୍ୱିନୀ ଦାସଙ୍କୁ ବିବାହ କରିଥିଲେ, ପ୍ରେମ ଏବଂ କୋର୍ଟ ମ୍ୟାରେଜକୁ ସ୍ୱୀକାର କରିଛନ୍ତି ସୁମିତ। ତେବେ କୋର୍ଟରେ ଡିଭୋର୍ସ ମାମଲା ଚାଲିଥିବାରୁ କୋର୍ଟଙ୍କ ରାୟକୁ ଅପେକ୍ଷା କରିବାକୁ ଅନୁରୋଧ କରିଛନ୍ତି ସୁମିତ। ଏଇ ଅଭିଯୋଗ ଯାକ ସମ୍ପୂର୍ଣ୍ଣ ମିଥ୍ୟା କଥା ସବୁ, ଆଉ ସିଏ ଯାହା ବି ପ୍ରୁଫ୍ କରିବା ପାଇଁ ଚାହୁଁଛନ୍ତି ସେଇଟା କୋର୍ଟରେ ପେଶ୍ କରିକି ପ୍ରୁଫ୍ କରନ୍ତୁ। ମୁଁ ହେଲେ କହୁଛି ମୁଁ କୋର୍ଟରେ, କୋର୍ଟ ଯାହା ବି ଆମକୁ ଆଦେଶ ଦେଉଛି ମୁଁ ପୁରା ସମ୍ମାନ କରିବା ପାଇଁ, ମୁଁ ଡିଭୋର୍ସ ତ ମୁଁ ପୁରା ନିଜ ଇଚ୍ଛାରେ ଦେଇଛି, ଆଉ ମୁଁ ଚାହେଁ କୋର୍ଟରେ ଯେହେତୁ ସବୁ ଯାକ ଅଛି, ସେପ୍ଟେମ୍ବର ମୁଁ ଫାଇଲ୍ କରିଥିଲି ଡିଭୋର୍ସ, କୋର୍ଟରେ ବି ସେଇଟା ଅଛି, ତ ତାଙ୍କୁ କୋର୍ଟ ଯାହା ବି ଡାକିଛନ୍ତି କି ଡାକିବେ ସେ ସେଇ ହିସାବରେ ପାଳନ କରନ୍ତୁ। ଧାରଣାରେ ବସିଥିବା ବୋହୂକୁ ଘର ଆଗରୁ ହଟାଇବାକୁ ଆସି ହଟହଟା ହୋଇଛନ୍ତି ଶ୍ୱଶୁର। ବେଶ କିଛି ସମୟ ଧରି ଶ୍ୱଶୁର ବୋହୂ ମଧ୍ୟରେ ଚାଲିଥିଲା ଯୁକ୍ତିତର୍କ। 2.5 ମାସ ତପସ୍ୱିନୀ ଘରେ ରହିଥିବା କଥା ମାନିଛନ୍ତି ଶ୍ୱଶୁର ତଥା ସୁମିତଙ୍କ ବାପା ପ୍ରମୋଦ ସାହୁ। ସେପଟେ ତପସ୍ୱିନୀ କହିଛନ୍ତି ଯଦି ବୋହୂ ବୋଲି ମାନୁଛନ୍ତି ଘରକୁ ନେବାରେ ସମସ୍ୟା କେଉଁଠି? ବାହାଘର ପରେ ମୁଁ ଜାଣିଲି, ଜାଣିବା ପରେ ତାଙ୍କୁ ଘରକୁ ଆଣିକି ରଖିଥିଲି। ସିଏ ଆପଣଙ୍କୁ ଏହିସବୁ ଜିନିଷ ମୁଁ ଆଗରୁ ବ୍ୟାଖ୍ୟା କରିସାରିଛି, ତା'ର ପୁନରାବୃତ୍ତିର କୌଣସି ଅବକାଶ ଆବଶ୍ୟକତା ବି ନାହିଁ, ଆଉ ଏଗୁଡ଼ା ସବୁ ନ୍ୟାୟ ପ୍ରକ୍ରିୟାରେ ଯାଉ, ଏହି ପ୍ରକାର ଅଶୋଭନୀୟ ଆଚରଣରୁ ସମସ୍ତେ କ୍ଷାନ୍ତ ରୁହନ୍ତୁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ମୁଁ ତାଙ୍କୁ ପୁଣି କ'ଣ ନିର୍ଯାତନା ଦେଇଥିଲି, କ'ଣ ପୁଣି ଖରାପ ବ୍ୟବହାର ଦେଖାଇଥିଲି, ଆଜ୍ଞା କ'ଣ ଖରାପ ବ୍ୟବହାର ଦେଖାଇଥିଲି? ଆଉ କହୁଛନ୍ତି ତାଙ୍କେ ପୁଣି ମୋତେ ପୁରା ଫ୍ରିଡମ୍ ଦେଇଥିଲେ, କିଛି ବନ୍ଦୀ କରି ରଖିନାହାନ୍ତି, ମୁଁ ଯେତେବେଳେ ଇଚ୍ଛା ଯାଉଥିଲି ଯେତେବେଳେ ଇଚ୍ଛା ଆସୁଥିଲି। ତାହେଲେ ଯଦି ଏମିତି ଫ୍ରିଡମ୍ ଥିଲା ତାହେଲେ ମୁଁ ଆଜି କାହିଁକି ଏଇଠି ବସିଛି ଧାରଣାରେ? କ'ଣ ପାଇଁ 3 ଦିନ ହେଲା ନ ଖାଇ ନ ପିଇ ବସିଛି ଏମିତି ଅବସ୍ଥାରେ? ଶୁଣନ୍ତୁ ପୁରା ଘଟଣା। ଇଏ ହେଉଛି ସେହି ବାହାଘର କାର୍ଡ। ଏଇ ମାସ 22 ତାରିଖରେ ବାହାଘର ହୋଇଥାନ୍ତା, ହେଲେ ସୁମିତ ବର ହୋଇ ନ ଆସିପାରୁ ବଧୂ ବେଶରେ ସେହି ଦିନଠୁ ଘର ଆଗରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ପୋଲିସ କହିଛି ମାମଲା କୋର୍ଟରେ ଥିବାରୁ ଏଥିରେ ହସ୍ତକ୍ଷେପ କରିହେବ ନାହିଁ। ତେବେ ଧାରଣାରେ ବସିଥିବା ଯୁବତୀଙ୍କୁ ବୁଝାଇବାକୁ ପ୍ରୟାସ କରାଯାଉଛି। ସେମିତି ସେ ବି କହିବେ କୋର୍ଟରେ, ସିଏ ପ୍ରଡ୍ୟୁସ୍ କରିବେ ବୋଲି କହିଲେ ମୁଁ ତଥ୍ୟ ରଖିଛି ବୋଲି, ଆମେ ବି ତଥ୍ୟ ରଖିଛୁ, ଡଙ୍ଗଲ କରିଛୁ, ସବୁ ରେକର୍ଡିଂ ମେନି ସବୁ ରେକର୍ଡିଂ ରଖିଛୁ ମୋ ଝିଅର, କୋର୍ଟରେ ସେ କରିବି ବୋଲି କହିଛନ୍ତି ପରା। ତାଙ୍କେ ବୋହୂ ବୋଲି ମାନୁଛନ୍ତି, ମୋ ପୁଅର ସ୍ତ୍ରୀ ବୋଲି କାହିଁ କହୁନାହାନ୍ତି? ଯଦି ବୋହୂ ବୋଲି କହୁଛନ୍ତି, ଦାଣ୍ଡ ବାରଣ୍ଡାରେ ବୋହୂ ଆଜି ମାଟିରେ ଖାଉଛି ମୋ ଝିଅ, ତା ମା ତା ପାଖରେ ମୁଁ ଖାଉଛି, ଓଡ଼ିଶା ନ୍ୟାସନାଲ୍ ଦେଖୁଛି। ପୋଲିସର କୌଣସି କ୍ଷମତା ନାହିଁ ଯେ କୌଣସି ତାଙ୍କୁ ଜବରଦସ୍ତି ନେଇକରି କେଉଁଠି ଛାଡ଼ିବା, ତାଙ୍କ ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ ବା ପ୍ରାଥମିକତା। ତ ଜବରଦସ୍ତି ଆମେ ପୋଲିସର କୌଣସି ଏମିତି କ୍ଷମତା ନାହିଁ ବା ଆଇନଗତ ପ୍ରାବଧାନ ନାହିଁ ଯେ ଆମେ ତାଙ୍କ ସ୍ୱାମୀଙ୍କୁ ଆଣିକରି ତାଙ୍କୁ ଜବରଦସ୍ତି ରଖିବା ପାଇଁ କହିପାରିବୁ। କୋର୍ଟରେ ମାମଲା, ଏପଟେ ସ୍ୱାମୀ ଘର ଆଗରେ ଧାରଣାରେ ନବବଧୂ, ସେପଟେ ପୋଲିସକୁ ଦୁର୍ବ୍ୟବହାର ଅଭିଯୋଗରେ ଯୁବତୀଙ୍କ ବାପା ଓ ଭାଇଙ୍କୁ ଉଠାଇ ନେଇଥିଲେ ପୋଲିସ। ଏସବୁ ବିବାଦ ଭିତରେ କୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ଦୁଇ ପରିବାର। ବ୍ରହ୍ମପୁର ପିତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।